ଦେଖନ୍ତୁ ଏବେ ମୋ ସପୋର୍ଟରେ କଥା କହୁଥିଲେ, ସେଠି ମୋ ଏଗନେଷ୍ଟରେ ପୁଣି କହିଲେ ପିଲା ଶୋଇଲାନି ମୋର ଦେଲା ମା ଯେମିତି ଛୋଟ ଛୁଆବେଳେ ଖାଲି ଏ ଗଛରୁ ସେ ଗଛ ଡେଉଁଥିଲା ପାଣି କି ପୋଖରୀରେ ବୁଡ଼ୁଥିଲା ପିଲାଟା ସେମିତି ହେଉଛି। ଏଇଟା ମୋ ସପୋର୍ଟରେ ହେଇଥିଲେ ପୁଣି ଏଇଟା ମୋ ଏଗନେଷ୍ଟରେ କ'ଣ ତୁମେ ଦେଖିଥିଲ ଯାଇକି ମୁଁ ପିଲାଦିନେ ବୁଲୁଥିଲି ବୋଲି ପିନ୍ଧେନି ଗଛରୁ ଡେଇଁକି ପୁରା ପୋଖରୀକି ସେ ଯେଉଁ ମଜା ଅଛି। ଆଉ କ'ଣ କହୁନ, ଆଉ ଗୋଟେ କଥା ଚିଡ଼ି ଚିଡ଼ି କହୁନ, ହଁ କହିନି ସେଟା କହିନି ଲାଚ ମାଡ଼ିବ। ଆଉ କ'ଣ କହୁନ, ତୋ ଜେଜେମା ଯାହା କହିଛ କହ, ମୋ ଜେଜେମା କ'ଣ କହିଛି କହ, ମୋ ଜେଜେମା ତାକୁ ନାହିଁ ସେ କ'ଣ ତମକୁ କହିଛି କହ, କହ କହ ହାତରେ କ'ଣ ଅଛି କ'ଣ କହନ୍ତି, ଆଗକୁ କହନ୍ତି ଗୋଟେ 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 ୱାନ୍ ଏକ ନମ୍ବର ହଉ ପ୍ଲିଜ କୁହ କହନା। ଦହି ଏଇଥିପାଇଁ ବାହାରୁଥିଲା କାହିଁକି ନା ଭଗବାନ ଜାଣିଥିଲେ ମୁଁ ଯାହାକୁ ବାହା ହେବି ସେ ଭାରି ଦହି ପ୍ରିୟ, ତ ସିଏ ସେ ଦହି ଖାଇବେ ବୋଲି ସେ ଯୋଗୁଁ ଦହି ବାହାରିଥିଲା। ମୋ ଉପରେ ନା କଥା ପକେଇବନି ହେଲା, ବୁଲେଇବେ କି ତମ ଉପରେ ଦହିଦେବି ମୁଁ। ଆଉ କଣ କହୁଥିଲା, ଆଉ ଇଏ କହୁଥିଲା ସେ ପୁର କଣ ପୁରା କୋଉଠି କହନି ତ ମନରେ ଉଙ୍କୁଣି ଥିଲା। ଆଉ କଣ କହୁଥିଲା, ଆଉ କଣ କହିବରେ କଣ, ଆଉ ପାଣି ପାଣି ଦୁଇ ଭାଗେ ଚାରି ଭାଗେ ମୋ ରେକର୍ଡ ଟିକେ ପାଣିକି ନେଇକି ଗାଁରେ ଭାରି ଅଲଗା। ମୁରଲୀ ଝିଅ ମାନେ ପୋଖରୀ ଚାରି ଭାଗ, ମୁରଲୀ ଝିଅ ଆସିବ ମାନେ ପୋଖରୀ ଚାରି ଭାଗ କରିବ ପହଁରିକି ଗଛରୁ ଡାଇଁବ ପୁରା ପୁରା ଯୋଉ କହନ୍ତି ନା ପୁରା ପୁରା ପିଓର ଗାଉଁଲି ଝିଅଟିଏ ମୁଁ, ପୁରା ଗାଁର ମାହୋଲକୁ ଭଲସେ ଏନ୍ଜୟ କରିକି ଆସିକି ଏଠି ଆଉ ସେସବୁର ସୁବିଧା କିଛି ପାଇଲିନି, ଆଉ ଯେଉଁଟାକି ପୁରା ଏବେ ମୋ ପାଇଁ ଲିପ୍ତ ହେଇଯାଇଛି ସବୁ ସେସବୁ। ସେଇଥିପାଇଁ ସ୍ୱାମୀ ଟିକେ ମୋତେ ଚିଡ଼ା ଚିଡ଼ି କରୁଛନ୍ତି, ଚିଡ଼େଇଲେ କିଛି ଫରକ ପଡ଼େନି। କିନ୍ତୁ ଦେଖନ୍ତୁ ନା ଆପଣମାନେ, ସେତେବେଳେ ମୁଁ ବହୁତ ଅସ୍ଥିର ଥିଲି, ବହୁତ ମାନେ ସ୍ଥିରତା ଜମା ନଥାଏ, ଆମ ଘରେ ଟିଭି ନଥିବ, ଦିହିପରେ ମୋ ମମି ଶୋଇପଡ଼ିଲା ପରେ ଚପଲକୁ ଧରିକି ପାଦ ଚିପି ଚିପି ମାନେ ସେତେବେଳେ ବି ଛୋଟଟେ ହେଇଥାଏ ଜମା, କେବଳ ଖାଲି ଗୋଟେ ଜଙ୍ଘିଆବାଲା ପ୍ୟାଣ୍ଟ ପିନ୍ଧିକି ବୁଲୁଥିବି। ଧୀରେ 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 ଜଣଙ୍କ ଘରେ ଯାଇକି ଦେହି ପର ତମାନ ଟିଭି ଦେଖିବି, ଟିଭିରେ ଦାଦା ଯାଇକି ପହଞ୍ଚିଯିବ ଗାଲକୁ ଠାଏ ଠାଏ ପିଟିକି ପୁଣି ଘରକୁ ଆଣିକି ଆସିବେ। ଚଗଲା ବଗଲା ବୁଦ୍ଧି ତ ଘରେ ଫିଷ୍ଟ କରିବା ପାଇଁ ଚାଉଳ ମାଗିବୁ ଦେବେନି ଘରେ ଜମା ଚାଉଳ, ତ କ'ଣ କରିବୁ ଫିଷ୍ଟ କେମିତି କରିବୁ। ସେ ପୁଣି କେମିତି ଫିଷ୍ଟ ନା କଇଁଆର ଯେଉଁ ଖୋଳା ଥାଏ ତ ସେଇଥିରେ ଆପଣ ଦେଖିବେ କଇଁଆ ଖୋଳାରେ ଏତିକି ଯୋଡ଼େ ଚାଉଳ ପକେଇବେ, ପାଣି ପକେଇବେ, ଲୁଣ ପକେଇ ତ ବସିଦେବେ, ସେ କଇଁଆ ଖୋଳା ଭିତରେ ସେ ଚୁଲିରେ ରଡ଼ ନିଆଁରେ ବସେଇବେ, ସେ କଇଁଆ ଖୋଳା ଭିତରେ ଯେଉଁ ଭାତଟା ହେଇଯିବ ସେଇଟା ଖାଇବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ତ ସେତେବେଳେ ସେଇ ଏତିକି ଟିକେ ଚାଉଳ ଦିଅ ବୋଲି ଘରେ କହିବେ ଲେଖିଣ ଆଙ୍କୁଡ଼େଇଯିବ, ହେ ସବୁବେଳେ ନେଇକି ଚାଉଳ ହେଇ କରୁଛି ଇଏ କରୁଛି, ତ ବାଧ୍ୟ ହେଇକି ଦେଖିଥିବେ ଯେଉଁ ଧାନ ସବୁ ଏକ୍ସଟ୍ରା ପଡ଼ି ପଡ଼ି ଧାନ ଗଛ ହୋଇନଥିବ ଏଡ଼ିକିଟାନି ଗଜା ଗଛ ତାକୁ ଉପାଡ଼ିବୁ, ତା ଭିତରେ ଯେଉଁ ଗୋଟିଏ ଧାନ ନଥିବ ସେଇଥିରୁ ହୁଅନ୍ତି କଞ୍ଚା ଚାଉଳ ଗୋଟିଏ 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 କାଢ଼ିକି ବାହାର କରିକି ସେ କଇଁଆ ଖୋଳାରେ ପକେଇକି ଭାତ କରିକି ଖାଇବୁ, ମାନେ ବହୁତ ଇଏ ଥିଲା ସେଟା। ଆଉ ପୁରା ଅଧା ଗହିରକୁ ଯିବୁ ଅଣ୍ଡାକୁ ବେସର ବାଟିକି, ରୋଷେଇ ତ ମୋତେ ସେତେବେଳେ ଜଣାନଥାଏ, ବେସର ବାଟିକି ଅଣ୍ଡା ତରକାରୀ କରିବି ଖାଇବୁ। ଆଉ ସେତେବେଳେ ତ ଯେତେ ମାଡ଼ ମୁଁ ସବୁଥିରେ ଖାଇଛି, ମୋ ମମି ମୋତେ ସବୁଥିରେ ପିଟେ, ଦୁଷ୍ଟାମି ତ ପ୍ରବଳ ହୁଏ ଆଉ, ଝାଟୁଆ ପହଁରା ଡଙ୍କି ପିଠା ପାତିଆ ମୋ ମମି ସବୁ ଉଠିଦେବ ମୋ ଉପରେ, ବାଟେ ହଉ ଚଗଲା ବୁଦ୍ଧି ସବୁ ତ। ଆଉ ମୋତେ ଯିଏ ମାରେ ମୁଁ ତାକୁ ଗୋଡ଼େଇ ଗୋଡ଼େଇ ମାରେ, ଜମା ଛାଡ଼େନି, ତା ଦୁଆରେ ଠିଆ ହେବି, ଯଦି ତାକୁ ନ ମାରିପାରିଲି ତାଙ୍କ ଘରକୁ ବହେ ବାଲି ମାଟି ଫୋପାଡ଼ି ଆସିବି, କିନ୍ତୁ ଛାଡ଼େନି କାହାକୁ।
କିନ୍ତୁ ଦେଖନ୍ତୁ ଏବେ ସବୁ ସେ ସବୁ ଜିନିଷ ଚେଞ୍ଜ ଏବେ କିନ୍ତୁ ହଉ ଜଣେ କହୁଛି ତ ତାକୁ କହିବାକୁ ଦିଅ ନା ସତ କହିଲ ସତ କହିଲ ମୋ ଧନ ମୋ ପାଖ କଣ କାହାକୁ କିଛି କହୁଛି ଏବେ ଆଉ ସେସବୁ କିଛି କୁହେନି ଜଣେ କହୁଛି ତ କହୁ ମୋ ମମି କିନ୍ତୁ ସବୁବେଳେ ଭାବେ ମା ଲୋ କୋଉ ଶାଶୁ ଘରେ ଯାଇକି ରହିବ ଆଉ କୋଉ ଶାଶୁ ଘରେ ଆଉ କଣ ଏମିତି ଅଣ୍ଡିରି ଚଣ୍ଡି ଲାଗି ହଉଛି ସବୁବେଳେ କୁହେ କିନ୍ତୁ ଯୋଉ କୁହନ୍ତି ନା କାନ୍ଧରେ କଣ କାନ୍ଧରେ କଣ ବୋଲେ କଣ ଜୁଆଳି କାନ୍ଧରେ ଜୁଆଳି ନା ଜୁଆଳି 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 ଯୋଉ ମାନେ କଣ ବଳଦ ଯୋଉ ଜୁଆଳି କାନ୍ଧରେ ଥାଲି ଏଇ ବଳଦଟି ମୋ ଉପରେ ପଡ଼ିଗଲେ ଜୁଆଳି କାହିଁ ତମେ ତ ବଳ ଦୁଇଟି ଜୁଆଳି କାହିଁ ଜୁଆଳି ନାହିଁ ନା ମୋର ଏଇ ହେଲେ ଜୁଆଳି ଇଏ ଜୁଆଳି ତ ଆଙ୍କ ପରିବାର ସମସ୍ତେ ମୋ ପାଇଁ ଯେତେବେଳେ ମୋ କାନ୍ଧରେ ପଡ଼ିଲେ ମତଲବ ମୁଁ ସେମାନଙ୍କ ସହିତ ରିଲେଟେଡ଼ ହେଲି ତ ଆପେ ଆପେ ସବୁ ଚେଞ୍ଜ ହେଇଗଲା ମୁଁ କିଛି ଚେଞ୍ଜ କରିବା ପାଇଁ ଚାହିଁନି ସବୁ ଅଟୋମେଟିକ୍ ଚେଞ୍ଜ ହେଇଗଲା କାହିଁକି ନା ଆମେ ସେତେବେଳେ ଯେତେବେଳେ ଗୋଟେ ପିଓର ମ୍ୟାଚୁଅର୍ଡ଼ ହେଇଯାଉ ତ ଆପେ ଆପେ ସେସବୁ ଚେଞ୍ଜେସ୍ ଆସିଯାଏ ମୋର ଏହିସବୁ ଛୁଆବେଳର ସବୁ ଏଇ କଥା କହିବାର ତାତ୍ପର୍ଯ୍ୟ ଏଇଆ ଥିଲା କି ଆମେ ଛୁଆବେଳେ ଯାହା ଥାଉ ସେଇଟା ବଡ଼ ହେଲେ ରୁହେନି ଆଉ ଯେଉଁଟାକି ଆମକୁ ବୟସ ଅନୁସାରେ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେବା ପାଇଁ ପଡ଼େ ତ ବାବୁ ବି ଦେଖି ପଡ଼ୁଥିବେ ବାବୁ ନୁହଁ ମୋର ସ୍କୁଲରୁ 15 ଦିନ ଯାଉଛି ଆଉ ଦିନେ ଦିନେ ଯେଉଁ ମଝିରେ ପ୍ରୋବ୍ଲେମ୍ କରାଉଛି ସେ ଭିଡ଼ିଓଟା ମୁଁ ଦେଉଛି ତ କିଛି ଜଣ କହୁଛନ୍ତି ଏଇଥିରେ କହୁଛି ମୋ ପୁଅ ଚାକିରି କରିବ ଏଇଥିରେ କହୁଛି ଏ ପିଲା ପାଠ ପଢିବ ଏ ଗୋଧଟା ଇଏଟା ସିଏଟା ମୋ ପୁଅ କେମିତି କହୁଛନ୍ତି ହସିଲ କାହିଁକି ମାନେ ଯିବ 7 ଦିନ 8 ଦିନ ଯିବ ଗୋଟେ ଦିନ ନା ନା ଯିବି ହେଲେ ବି ଯିବିନି ଘରୁ ଏଠି ଗଲେ କୁଆଡେ ବୁଲି ବୁଲିକି ଆସିବି ଆଚ୍ଛା ତା ହଁ ଠିକ କହୁଛ ନା ବାପାର ଗୁଣ ଟିକେ ରଖିଛି ଆଉ ଯେ ପିଲା ପାଠ ପଢିବନି ଚାକିରି କରିବନି ବୋଲି କଣ ମାନେ ଅଛି କଣ ମାନେ ଅଛି ପାଠ ପଢି ସକାଳେ ଚାକିରି କରିବି ବୋଲି କଣ ହଁ ଭାଗ୍ୟରେ ନିଶ୍ଚିତ ହବ ସେଥିରେ କଣ କହିବାର ଅଛି ଭାଗ୍ୟ ସହିତ ପରିଶ୍ରମ କରିବା ପାଇଁ ପଡ଼ିବ ତା ଛଡ଼ା ମୋର ଏତିକି ମାନେ ଟ୍ରଷ୍ଟ ଅଛି ମୋ ପିଲା ଉପରେ କି ମୋ ବାବୁ ଚାକିରି କରୁ ନ କରୁ ସେଇଟା ଅଲଗା କଥା ପଇସା ଇନକମ୍ର ବାଟ ମୁଁ ତ ତା ପାଇଁ କରିଦେବି ଆପେ ମୋତେ ସେ କିଛି କରିବା ହବ ଯଦି ଦେଖିବି ସେ କିଛି କରିପାରିଲାନି ତ ମୁଁ ତାର ପଇସା ଇନକମ୍ର ବାଟ କରିଦେବି କାହିଁକିନା ମୋର ଦୈନନ୍ଦିନ ଜୀବନରେ ଟଙ୍କାର ଆବଶ୍ୟକତା ନିହାତି ରହିଛି ଆଉ ଯେଉଁଟା ସେ କରିବ ମଧ୍ୟ କୌଣସି ଉପାୟରେ ହଉ ସେ ପଇସା ତ ଇନକମ୍ କରିବ କିନ୍ତୁ ପ୍ରଥମେ ଭଲ ମଣିଷ ହବ ଆପଣମାନେ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ବି ଆପଣମାନେ ଛୁଆ ଆପଣମାନଙ୍କର ଛୁଆ ଅଛି କିନ୍ତୁ ଆପଣମାନଙ୍କ ଭଳିଆ ତ ସେ ଜମା ବି ହେବନି କାହିଁକିନା ଆପଣମାନଙ୍କର ଯେଉଁଭଳିଆ ଲାଙ୍ଗୁଏଜ୍ ଛୁଆମାନଙ୍କୁ ନେଇକି ଯେଉଁଭଳିଆ ମେଣ୍ଟାଲିଟି ତ ଆପଣମାନେ ଏଇ ଟାଇପ୍ର ମାନେ ଆପଣମାନଙ୍କ ଛୁଆମାନେ ବୋଧ ହୁଏ ଜୀବନରେ କିଛି କରିପାରିବେନି ମୁଁ ଏଇଟା ଭାବୁଛି କାହିଁକିନା ଆପଣମାନେ ଏତିକି ମାନେ ଖରାପ ମୁଣ୍ଡ ଆପଣମାନଙ୍କର କିନ୍ତୁ ତା ମାମା ମୁଣ୍ଡ କେତେ ଭଲ ତା ବାପା ମୁଣ୍ଡ ଆହୁରି ଭଲ ତା ପୁଅ ମୁଣ୍ଡ ପୁରା ସୁପର ଡୁପର ମୋ ଛୁଆ ଲ ବାଏ ବାଏ କରେ ଦେଖି କୋଉ ଶ୍ଳୋକଟା ଟିକେ କହିଦେଲୁ ମୋ ପୁଅ ଯିବ ଗୋଟେ ୱାନ୍ ୱାନ୍ ସ୍ଥିତ ପ୍ରଜ୍ଞା ସକା ଭାଷା ସମାଧିସ୍ତ କେଶବ ସ୍ଥିତ ଦିଙ୍କିଂ ପ୍ରଭାସେତ କିମା ସୋତ ବ୍ରଜେତ କିମ୍ ହାତା ପଦ୍ଧତା ପ୍ରଜ ହାତି ୟଦା କାମାନ ସର୍ବପାର୍ଥ ମନୋଗତାନ ତ ମୋ ପୁଅର ଏଇ ଶ୍ଳୋକକୁ ନେଇକି ଆଗକୁ ବହୁତ ସୁନ୍ଦର ଗୋଟେ କାମ ଅଛି ଯାହାକୁ ତା ରେଜଲ୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି ବାକି ଚାଲ ଦେବେ ସେପରି 8 ମିନିଟ୍ ଗପି ସାରିଲେଣି ତ ଆମ ପୁରା ଫ୍ୟାମିଲିର ଗପ ଆଜି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେଟା ମୋତେ ଜଣେଇବେ ଆମ ସୁସ୍ଥ ଅଛି କ'ଣ ମୋ ମାମାର ଆଉ ଗଗି ହଉନି କହିଦିଏ ମୁଁ ବହୁତ ଖୁସି ଧନ ମୁଁ ଜ୍ୱର ହେଲେ ବାଇଆଣୀ ହେଇଯାଉଛି ନା ଜ୍ୱର ହେଲା ଧନ କେମିତି ହେଉଛି କହୁଛି କାଲି ମୋର ଯୋଉ ଝାଡା ହେଇକି ଜ୍ୱର ଆସିଲା ନା ତ ମା ବସିଥିଲେ ମାଙ୍କୁ କହିଲି ମା ଦେଖ ପେଟ ଭିତରେ କ'ଣ ହେଇଯାଉଛି ମାଟି ପେଟ ଭିତରେ ହାତ ମାରିଲେ ତାପରେ ସେଠୁ ରଶ୍ମିତା କହିଲି ରଶ୍ମିତା ଲୋ ଏଠିକିଆ ରଶ୍ମିତା ଲୋ ମୋ ରଶ୍ମିତା ଏଠିକିଆ ସେଠୁ ସିଏ ଆସିଲା ମୁଣ୍ଡ ଚିରିଛି ପିଲା ତାପରେ ସେଠୁ ଭାଇ ନା ଆସିଲେ ଦୋକାନରେ ମୋ ଧନ କି ମୋ ସମ୍ପତ୍ତି ଏଠିକି ଆସ ଇଏ କେମିତି କାହିଁକି ଗୋଟେ ହଉଛି
ତାପରେ ବାବୁ ତତେ କିନ୍ତି ଡାକିଲି ବାବୁରେ ମୋ ମୋ ମୁହଁକୁ ଚାହିଁଲାନି ମୋ ମୋ ପିଲାଟା ପରା ମୋ ମୁହଁକୁ ଚାହିଁଲାନି ଲୋ ଖାଲି ପୁଅ ଯିବ ମୁଁ କେତେ ପଠା ଘାଣ୍ଟି ଆଜି ତୋ ଢୁଢା କରି ଫୁଟେଇବି ମିର୍ଚି ବାହାର ବଢ଼ଉଛି ହଁ ତ ଭାଇନା ଯେତିକି ଲିଷ୍ଟ କରିଛନ୍ତି ତାକୁ ଆମେ ଅଧିକ କରିକି ଆଣିବୁ ସବୁ ଯାହା ବି ଆସିବ ଇଏ ହେଲା ଆଉ 3 କିଲେ କରିଦେ ତ ଆମର ବି ଚାଲିଛି ସବୁ କିଣାକିଣି ହବ ତ ଭାଇନା ଆଉ ମୁଁ ଦୁଇଜଣ ଯାକ ବସିକି ସେ ସବୁ ଦେଖୁଛୁ ସେଠି ହାତ ଧୋଇ ବଣି ଅଛି ଟି ଚାଲିଛି ଆଉ ଦେଖାଯିବ ଆଗରୁ କ'ଣ ହେଉଛି ଗୁଡ୍ ଇଭିନିଙ୍ଗ ଆପଣମାନଙ୍କୁ ଆଉ ସେତିକି ଟାଇମ୍ ବେଳେ କିଛି ଭିଡ଼ିଓ ବନେଇନି ତ ଆମେ ଭାବିଲୁ ଭାଇନାଙ୍କ ପ୍ଲାନିଂ କଲୁ କି ଆମେ ଯିବୁ କିଣାକିଣି କରିବା ପାଇଁ ପୁଣି ଏତେ ହାଲିଆ ଲାଗିଲା ବି ଆଉ ଯାଇପାରିଲୁନି ଭାଇନାଙ୍କୁ ବି ଟାୟାର୍ଡ ଲାଗିଲା ମୋତେ ବି ଲାଗିଲା ତ ଯାହା ବି କିଣାକିଣି ହେବ କାଲି କିଣାକିଣି ହେବ ଆଉ ଲୁଗାପଟା ଯାହା ଯେମିତି ସବୁ ଧୁଆଧୋଇ ହେଇଥିଲା ଦେଖିପାରୁଥିବେ ଏଇଠି ସବୁ ଚଉଦା ଚଉଦି କରିବା ପାଇଁ ପକାଇଛି ତ ଚାଲନ୍ତୁ ଫାର୍ଷ୍ଟ ମୁଁ ଆପଣଙ୍କୁ ମୋ ରୁମ୍ଟା ଟିକେ ଦେଖିଦେଉଛି କେମିତି ଦେଖାହେଉଛି ତ ମୋ ରୁମ୍ରେ ନା ବାବୁ ସେଠି ଲିଚି ଲଗେଇଥିଲା ନା ସେ କହିଲା ମାମୁଁ ମୁଁ କହିଲି ମନା କଲି ତୁମେ ସେଠି ଲଗାନା ଆଣିକି ଏଇଠି ଲଗେଇ ଦେଇଛି ଦେଖିବା ସେ ରୁମ୍ଟା କେତେ ସୁନ୍ଦର ଦେଖାହେଉଛି ଆଉ ଏଇଠି ମୁଁ ଧନୀ ଚମ୍ପିକି ଛୁଇଛି ଏଥିରେ ଏଥିରେ ଛୁଇଲେ ତାକୁ ବହୁତ ଗରମ ହେଉଛି ଯେଉଁ 5-7 ଦିନ ହେଲାଣି ଏତେ ଗରମ ହେଉଛି ସେ ମୋ ଧନଟି ଜମା ବି ଗରମ ସମ୍ଭାଳି ପାରୁନି ଆଉ ତାକୁ ମୁଁ ଏବେ ଫିଟେଇଥିଲି ଖେଳୁଥିଲା ବାବୁ ପାଠ ପଢ଼ୁଛି ନା ତାକୁ ଡିଷ୍ଟର୍ବ କରୁଛି ମୁଁ କହିଲି ତୋତେ ଏଇଠି ବାନ୍ଧି ଦେଇଥିଲି ତ ଠାକୁରଙ୍କର ଏଇ ପତ୍ର ଗୁଡ଼ା ଥିଲା ତ ସେଇଟା ବି ଲାଗୁ ନଥିଲା ଥୁଆ ହେଇଥିଲା ତ ତାକୁ ଆଣିକି ଏଇଠି ଟିକେ ଲଗେଇ ଦେଇଛି ନ୍ୟାଚୁରାଲ ଫିଲ୍ ହେବ ମୋତେ ନ୍ୟାଚୁରାଲ ଭଲ ଲାଗେ ତାହେଲେ କେମିତି ଲାଗୁଛି ମୋତେ କହିବେ ସମସ୍ତେ ଆଉ ବେଡ଼ସିଟ୍ ଫେଡ଼ସିଟ୍ କାଲି ସବୁ ଚେଞ୍ଜ ହେବ ରଶ୍ମିତା ରୁମ୍ ବି ବହୁତ ବଢ଼ିଆ ଲାଗୁଛି ସଜାସଜି କରିଦେଇଛି ପୁରା ଛୁଇଥା ଆପଣଙ୍କୁ ଗୋଟେ ସୁନ୍ଦର ମଣିଷକୁ ଦେଖାଉଛି କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ ଭଲ ଦେଖାହେଉଛି ନା ଧଳା ଧଳା ଦେହରେ ନାଲି ନାଲି ଡ୍ରେସ୍ ଅନକମ୍ଫର୍ଟେବୁଲ ଫିଲ୍ କରୁଛି ଏଇ ଗୋଟେ ସାର୍ଟ ଘଞ୍ଚିରୁଛୁ ରଶ୍ମିତା ଦେଖିଲୁ ଭଲ ଦେଖାହୁନି ଶୀତ ଦିନେ ପିନ୍ଧିବ ମୋ ପିଲାଟା ଆଉ ଶୀତ ହବନି ତାକୁ ଅନକମ୍ଫର୍ଟେବୁଲ ଲାଗୁଛି ଲୋ ପିନ୍ଧିବ ଏଥର ଏମିତି ପିନ୍ଧିବ ଏଥର ତ ମୋ ଧନୁକୁ ଏ ଡ୍ରେସ୍ଟା ପୁରା ଫିଟିଂ ହେଉଛି ଆପଣମାନେ କମେଣ୍ଟ କରିବେ କେମିତି ଦେଖାହେଉଛି ଏଟା ବାବୁର ସ୍କୁଲ ସ୍ୱିଟରଟା ଧନ ଏରିଆଲ ପିନ୍ଧିବାକୁ ଦାଣ୍ଡ ଆଡ଼େ ନେଇଯିବୁ ସମସ୍ତେ ଏଇନା ନୁହଁ କାଲି ନେଇଯିବୁ ତାକୁ ନାଇଁ ଏଇନା କୁକୁର ପିଡ଼ିଯିବେ ନାଇଁ ଜମା ସେ ଦାଣ୍ଡକୁ ଯିବନି ମୁଁ ଇଚ୍ଛାରେ କହିଲି ତାକୁ ଦୃଷ୍ଟି ହେବ ଦୃଷ୍ଟି ହେବ ଦେହ ଖରାପ ହବ ଖୋଲିଦେ ଧନ ତାର ଆସି ପିନ୍ଧିବ ଶୀତ ଦିନ ତାର ସାଇତିକି ରଖିଦେବି